କୋରାପୁଟ ଜିଲ୍ଲା ଜୟପୁର ସହରର ସ୍ଥାନୀୟ ଖ୍ରୀଷ୍ଟିଆନ ପେଟାସ୍ଥିତ ସ୍ଥାନୀୟ କମ୍ୟୁନିଟି ହଲ୍ଠାରେ ଇନ୍ଦିରା ଲକ୍ଷ୍ମୀପଣ୍ଡା ମେମୋରିଆଲ ଟ୍ରଷ୍ଟ ତରଫରୁ ମହାମାରୀ ଓମିକ୍ରନ ଭାରିଆଣ୍ଟ ଡେଙ୍ଗୁ ସଂକ୍ରମଣ ମୁକାବିଲା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଓମିକ୍ରନ ଭାରିଆଣ୍ଟ ଏବଂ ଡେଙ୍ଗୁ ସଂକ୍ରମଣର ହାର ଚିନ୍ତାର କାରଣ ହୋଇଛି। ଏହାର ପ୍ରତିକାର ସ୍ୱରୂପ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ନିମନ୍ତେ ଇନ୍ଦିରା ଲକ୍ଷ୍ମୀ ପଣ୍ଡା ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଜୟପୁର ପୌରାଞ୍ଚଳରେ ଜନସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ସିଡିଏମ୍ଓ ଡକ୍ଟର ମକରନ୍ଦ ବେଉରା, ଡକ୍ଟର ଅରୁଣ ପାଢ଼ୀ, ସ୍ୱାସ୍ଥ୍ୟ ଅଧିକାରୀ ରୀନାରାଣୀ ନାୟକ, ସମାଜସେବୀ ଭୁବନେଶ୍ୱର ଯୋଗେଶ ପଣ୍ଡା, ସମାଜସେବୀ ଖୋର୍ଦ୍ଧା ମମତା ବେହେରା, ସମାଜସେବୀ ଜୟପୁର ଋତୁମୁନା ରାୟ, କାଉନସିଲର ଓମେନ୍ ସପୋର୍ଟ ସେଣ୍ଟର ଏମ୍ପି ଅଫିସ ଉପସ୍ଥିତ ରହିଥିଲେ। ଏହା ସହିତ ଟ୍ରଷ୍ଟର ସମ୍ପାଦକ ପ୍ରବୀର ପାତ୍ର, ସଭାପତି ସୁଭାଶିଷ ନାୟକ, କୋଷାଧ୍ୟକ୍ଷ ଦିଲେଶ୍ୱର ବାରିକ, ଉପସଭାପତି ଆଶାଦେବୀ ମହନ୍ତ, ଆଡଭାଇଜର ଅନନ୍ତ ଟାକ୍ରୀ, ପ୍ରମିଳା ହରିଜନ, କନକଲତା ପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଗରିବ ଏବଂ ଅସହାୟ ଲୋକଙ୍କୁ ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଥିଲା। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।